କିଛି ଅଭୁଲା ସ୍ମୃତିକୁ ନେଇ ମୋର କବିତାଟି। କବିତାର ଶୀର୍ଷକ ହେଉଛି ସର୍ବହରା ଅତୀତ। ଅଦ୍ୱୈତ ଗୁଣର ଅଧିକାରିଣୀ ସେ ଗଙ୍ଗ ଶିଉଳିର ଛୋଟିଆ ପୁଷ୍ପ। ସନ୍ଧ୍ୟାରେ ତାହାର ଜନମ, ଦିବା ସମୟରେ ଅସ୍ତିତ୍ୱ ଶେଷ। ଦିବା ସମୟରେ ଅସ୍ତିତ୍ୱ ଶେଷ। ଚକ୍ରୀୟ ପ୍ରକ୍ରିୟା ସୂକ୍ଷ୍ମ ଗତିଏ ପରିବର୍ତ୍ତନର ଛଳିତ ବେଶ। ଶ୍ରମୀକୁ ନିକର୍ମା କରିପାରେ ସେଇ, ତା ପାଖରେ ନଥାଏ ମନର କ୍ଲେଶ। ତା ପାଖରେ ନଥାଏ ମନର କ୍ଲେଶ। ଦୁଃଖ ସୁଖ ହସ ଲୁହ ଏତ ମନୁଷ୍ୟ ଜୀବନ ପାବଚ ପଥ। ପ୍ରେମ ପ୍ରୀତି ଆନ୍ତରିକତା ବନ୍ଧୁତା ହୃଦୟ ମଲାଟ ଅଦୃଶ୍ୟ ସୂତ୍ର। ହୃଦୟ ମଲାଟ ଅଦୃଶ୍ୟ ସୂତ୍ର। ଆମେ ଥିଲୁ ତୁମ ପାଇଁ ଅଜଣା ଅଚିହ୍ନା, କାଳ ଦେଲା ନାଲି କୋଠା ଠିକଣା। ପିତା ମାତା ସହ ପରିବାର ଦେଲା ଭାଷା ସାହିତ୍ୟର ଅଗଣା। ଦେଲା ଭାଷା ସାହିତ୍ୟର ଅଗଣା। ଓଡ଼ିଆ ବିଭାଗେ ଉଡ଼ି ଆସିଥିବା ଆମେ ଥିଲୁ ସବୁ ଉଡ଼ା ଚଢ଼େଇ। ଓଡ଼ିଆ ବିଭାଗେ ଉଡ଼ି ଆସିଥିବା ଆମେ ଥିଲୁ ସବୁ ଉଡ଼ା ଚଢ଼େଇ। ପ୍ରେମ ପଞ୍ଜୁରୀରେ ବାନ୍ଧି ତ ରଖିଲ, ଏବେ ହାତ ଧରିଦିଅ ଉଡ଼େଇ। ଏବେ ହାତ ଧରିଦିଅ ଉଡ଼େଇ। ମୋ ମନ ଅନ୍ଧକାରେ ଖୋଜି ଜ୍ଞାନ ମଞ୍ଜି, ମୃତ୍ତିକା ମଧ୍ୟରେ 3 ବର୍ଷ କାଳ ରୋପିଲ। ଜଳ ତାପ ପଞ୍ଚତତ୍ତ୍ୱ ପାଇ ଚାରା ହେବା ପରେ ଗମରାରୁ ଫିଙ୍ଗିଦିଅ ଧରିତ୍ରୀ ବକ୍ଷରେ। ଏବେ ଗମରାରୁ ଫିଙ୍ଗିଦିଅ ଧରିତ୍ରୀ ବକ୍ଷରେ। ପ୍ରତି ସମୟରେ କଣ୍ଟା ଦୂର କଲ ତୁମେ ଦେଲ ଆମ ପରେ ଫୁଲର ବିଛଣା। ପ୍ରତି ସମୟରେ କଣ୍ଟା ଦୂର କଲ ତୁମେ ଦେଲ ଆମ ପଥେ ଫୁଲ ବିଛଣା। ଆଜି ନିଜେ ଡାକୁ ହୋଇ ଚିହ୍ନା ଲଫାପାରୁ ଛଡ଼ାଇ ନେଉଛ ଦେବା ଠିକଣା। ଛଡ଼ାଇ ନେଉଛ ନିଜେ ଦେବା ଠିକଣା। ଆମେ ଶୂନ୍ୟ ପ୍ରଦୀପ ହୋଇ ଆସିଥିଲୁ, ନଥିଲେ ଦୀପାଳି କେହି ଦେବାକୁ। ତୁମେ ସଳିତା ରଖିଲ ଅଘ୍ୟ ବି ଯୋଖିଲ, ଆମକୁ ଜ୍ୱଳନ ପ୍ରକ୍ରିୟା ଦୀପାଳି କରିଲ। ତୁମେ ସଳିତା ରଖିଲ ଅଘ୍ୟ ବି ଯୋଖିଲ, ଆମକୁ ଜ୍ୱଳନ ପ୍ରକ୍ରିୟା ଦୀପାଳି କରିଲ। ଆମ ଜ୍ଞାନ ବଢ଼ିଲା, ଆମ ନୈତିକତା ବଢ଼ିଲା, ଆମ ଆକାଂକ୍ଷା ବଢ଼ିଲା, ଆମ ଆସକ୍ତି ବଢ଼ିଲା। ଆମକୁ ଶୂନ୍ୟରୁ ପୂର୍ଣ୍ଣ କରିସାରି ତୁମେ ଶୂନ୍ୟକୁ ସର୍ବସ୍ୱ ରାହା ବାଛିଲ। ତୁମେ ଶୂନ୍ୟକୁ ସର୍ବସ୍ୱ ରାହା ବାଛିଲ। ଆମେ ସାଜିଥିଲୁ ପୂର୍ଣ୍ଣ ଦୀପାଳି, ଅଗ୍ନି ସଂଯୋଗେ ଘାରିଲା କାଳ କୁହୁଡ଼ି। ସେଇ ପ୍ରଦୀପଟି ଜଳିଗଲା ପରେ ଫିଙ୍ଗିଦେଲ ତାକୁ କାଳ ବନ୍ଦୀ ଘରେ। ସେଇ ପ୍ରଦୀପଟି ଜଳିଗଲା ପରେ ଫିଙ୍ଗିଦେଲ ତାକୁ କାଳ ବନ୍ଦୀ ଘରେ। କାଳ ବି ଦାରୁଣ ବୁଝେନି କଷଣ, ମିଛ ନିଦ୍ରା ଦେଇ ସପନ ସଜାଏ। ଦିବା ସମୟରେ ନିଦ୍ରା ଭାଙ୍ଗିଗଲେ ଭାଙ୍ଗେ ପରି ରାଇଜର ରଜା ସପନ। ଭାଙ୍ଗେ ପରି ରାଇଜର ରଜା ସପନ। କାଳ ବି ବିଚିତ୍ର ଦେଖେନା ଶତ୍ରୁ କି ମିତ୍ର, ସେ ସମ୍ପର୍କ ଗଢ଼େନା କି ସମ୍ପର୍କ ଭାଙ୍ଗେନା। ସେ ଅପେକ୍ଷା କରେନା କି ସେ ପ୍ରତିକ୍ରିୟା ଦିଏନା। ସେ କେବଳ ଦେଇ ଜାଣେ ଦୁଃଖ କଷ୍ଟ ଆଉ ଯନ୍ତ୍ରଣା। ସେ କେବଳ ଦେଇ ଜାଣେ ଦୁଃଖ କଷ୍ଟ ଆଉ ଯନ୍ତ୍ରଣା। ଗୀତ ନୁହେଁ ମୁଁ କହୁଅଛି ସତ, ଏବେ ପାଇବନି କବି କଥାର ରହସ୍ୟ। କାହିଁ ପାହାଡ଼ରୁ ଝରଣା ଝରୁଛି, ଜଳ ଥାଇକି ଚାତକ ଶୋଷରେ ମରୁଛି। ଜଳ ଥାଇକି ଚାତକ ଶୋଷରେ ମରୁଛି। କାହିଁ ଜ୍ଞାନ ପାଇଁ କାକ ହରାଇଛି ସ୍ୱର, କାହିଁ ସ୍ୱର ପାଇଁ ପିକ ହରାଇଛି ରୂପ। କାହିଁ ରୂପ ପାଇଁ ମୟୂର ଇଚ୍ଛା ହରାଇଛି। କାହିଁକି ସୂର୍ଯ୍ୟ ବାଦଲକୁ ଡରୁଛି। କାହିଁକି ସୂର୍ଯ୍ୟ ବାଦଲକୁ ଡରୁଛି। କାହିଁ ସମୟର ଏ ପରିବର୍ତ୍ତନ, ଭାରି ଅବୁଝା ଅସୁଝା ମୁଁ ଅଜ୍ଞାନ। ମୋର ସର୍ବଶ୍ରେଷ୍ଠ ପ୍ରତିଜ୍ଞା ପାଇଁ ମୁଁ ଦଉଛି ଆଜି ମୋ ଅତୀତ ହରାଇ। ମୋର ସର୍ବଶ୍ରେଷ୍ଠ ହେବା ପ୍ରତିଜ୍ଞା ପାଇଁ ଦଉଛି ଆଜି ମୁଁ ମୋ ସର୍ବସ୍ୱ ଅତୀତ ହରାଇ। ଜନମ ସମୟେ ମା ଗର୍ଭ ଛାଡ଼ିଲି, 5 ଦିନେ ମୁଁ ଏନ୍ତୁଡ଼ି ଛାଡ଼ିଲି। 5 ମାସ ପରେ ମା କ୍ଷୀର ଛାଡ଼ି ଶିକ୍ଷା ପାଇଁ ଗୁରୁ ଗୃହକୁ ଗମିଲି। ଶିକ୍ଷା ପାଇଁ ଗୁରୁ ଗୃହକୁ ଗମିଲି। 1 ବର୍ଷ ପରେ ଆଣ୍ଠୋଇବା ଛାଡ଼ି ଧୀରେ ଧୀରେ ପାଦେ ଚାଲି ଶିଖିଲି। 6 ବର୍ଷ ପରେ ଅଙ୍ଗନବାଡ଼ି ସାରି ପ୍ରଥମ ଶ୍ରେଣୀରେ ନାମ ଲେଖିଲି। 16 ବର୍ଷ ପରେ ମୁଁ ବିଦ୍ୟାଳୟ ଛାଡ଼ି କେତେ ବାଲ୍ୟ ବନ୍ଧୁଙ୍କୁ ମୁଁ ସେଠାରେ ହାରିଲି। କରୋନା ପଶିଲା +2ରେ
प्रथम वर्ष सारिदेली हस खुसीरे 2022 मु +2 सारी +3 भाषा साहित्य नाम लिखिली पुणी भूलीगली पछ श्रुति को देली अतीत को साइतिबा श्रुति को देली अतीत को साइतिबा मोर आगको बढ़िबा आशारे +2 सरीला 2025 रे महाविद्यालय पाठ को सारी मु दौछि अतीत श्रुति भरी मु दौछि अतीत श्रुति भरी मोर श्रुति पट नुहे 5G फोन स्टोरेज स्टोर करी रखिब मोर श्रुति पट नुहे 5G फोन स्टोरेज रे स्टोर करी रखिब ना ताको दुख लागिब ना ताको हस लागिब ना से कथा केबे से भाबिब ना ताको से केबे मने पकाइब मु रोबोट नुहे मु मनीषटीए फिलिंग्स बुझिबा मोर विशेषत्व सबु पूर्व कथा किछि किछि बुझी केबे रागुथिबी केबे कांदुथिबी केबे हसुथिबी केबे रागुथिबी तो केबे कांदुथिबी पुणी केबे हसुथिबी ई राग रुषा हस कांदरे पुनः से सबु अतीत करी कालर स्रोतरे भसाई देई मु ए अतीत को भी पूर्व परि हरेई देवी मु ए अतीत को भी पूर्व परि हरेई देवी मु अंधकूपर अंधकार बाणी ना मते केही पारंती जानी मोर सर्वस्व हेबार प्रतिज्ञा पाई मु दौछि आज मो अतीत हराई मोर सर्वश्रेष्ठ हेबा प्रतिज्ञा पाई मु दौछि आज मो अतीत हराई।